ଏକ ବର୍ଗାକାର ପାଚର ଭୁଜ ମାନେ ବାହୁ 60 ମିଟର, 4 ମିଟରର ଏକ ଓସାରିଆ ରାସ୍ତା ତାର ଭିତର ପଟେ ଅଛି। ଏଟା ହଉଛି ଗୋଟେ ବର୍ଗ କ୍ଷେତ୍ର ଯାହାର ଭୁଜ ହଉଛି 60। 4 ମିଟର ଓସାରିଆ ରାସ୍ତା ଭିତର ପାଖ ଅଛି, ମାନେ ଏହାର ହଉଛି ଦୈର୍ଘ୍ୟ 4 ମିଟର ଲେଖା। 4 ମିଟର ଓସା ରାସ୍ତା ଅଛି। ସେହି ରାସ୍ତାକୁ ସମତଳ କରିବା ପାଇଁ ବର୍ଗ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆମକୁ ପ୍ରଥମେ ରାସ୍ତାର କ୍ଷେତ୍ରଫଳ କେତେ ଅଛି ଜାଣିବାକୁ ପଡିବ। ଏହି ଭିଡିଓରେ ପୁରା ସର୍ଟ ଟ୍ରିକରେ ଜାଣିବା ଯେ ରାସ୍ତାର କ୍ଷେତ୍ରଫଳ। ଓସାର 4 ମିଟର ଅଛି, 4 ର ଡବଲ କରିଦେବା 8। ଗୁଣନ କରିବା ଆମେ 60 ମିଟର 60 ଯୋଗ 60 ରୁ 8 ବିয়োଗ କରିବା ହେଇଯିବ 52। ଏହା ହେଇଯିବ ରାସ୍ତାର କ୍ଷେତ୍ରଫଳ। 8 ଗୁଣନ 60 ଯୋଗ 52 ହେଇଯିବ 112। 112 ଗୁଣନ ଯଦି ଆମେ 8 କରିବା ତାହେଲେ 12 ଟା 96, 6 ଟା 800, 896 ବର୍ଗ ମିଟର ହେବ। 10 ଟଙ୍କା ହିସାବରେ ଯଦି ଖର୍ଚ୍ଚ ହେବ, 10 ଟଙ୍କା ମାନେ ଏତିକି ଗୁଣନ କରିବା ଆମେ 10, ଯାହାକି ଉତ୍ତର ଆସିଯିବ 8960 ଟଙ୍କା। ଅପସନ ନମ୍ବର 3 ହେଇଯିବ ଏହାର ସଠିକ ଉତ୍ତର। এই কোশ্চেনର ଆନ୍ସର କମେଣ୍ଟ ବକ୍ସରେ ଦିଅ।